ଆଚ୍ଛା ପ୍ରସନ୍ନ ଭାଇ, ଭାଇ। ମୁଁ ସବୁ ତୁମର ଭିଡ଼ିଓ ଦେଖିଛି, ମୋତେ ବହୁତ ଭଲ ଲାଗେ। ଆଜ୍ ଏ ଫ୍ରେଣ୍ଡ ଯେହେତୁ ଆମର ବହୁତ ରିଲେସନସିପ୍, ବହୁତ ଭିଡ଼ିଓ ଦେଖିଛି, ବହୁତ ବଢ଼ିଆ ଲାଗେ। ମୁଁ ରାତିରେ ବି ତୁମ ଭିଡ଼ିଓ ବହୁତ ଶୁଣେ। ଥ୍ୟାଙ୍କ ୟୁ ଭେରି ମଚ୍। ତ ମୋତେ ଖାଲି ଗୋଟେ ଜିନିଷ କୁହ, ଏମିତି କେମିତି ମନକୁ ଆସିଲା, କେମିତି ଭଲ ପାଇବାର ଅର୍ଥ କ'ଣ ମୋତେ ଖାଲି ଗୋଟେ ଗୋଟେ ଜିନିଷ କୁହ। ମନରେ କିଛି ସେମିତି କିଛି ନାହିଁ। କିଛି ପରିସ୍ଥିତି ମଣିଷକୁ କେଉଁ ଜାଗାରୁ କେତେବେଳେ ବଦଳେଇ ଦିଏ ଆମେ ବି ଜାଣିପାରେ ନା। ଯେମିତି ଆମ ଟାଇମ୍ ବି ବଦଳେ, ଦିନ ବି ବଦଳେ, ଏମିତିକି ଋତୁ ବି ବଦଳେ। ଲାଇକ୍ ଦ୍ୟାଟ୍ ମଣିଷ ବଦଳିବା ପାଇଁ କିଛି ସମୟ ଲାଗେ। ଆଉ ରହିଲା ଭଲ ପାଇବା କଥା, ମୁଁ ଜାଣିବା ହିସାବରେ ଯଦି ସତରେ ଯଦି କାହାକୁ ଭଲ ପାଉଛ ତ ତାହା ହିଁ କଷ୍ଟ, କଷ୍ଟ ଛଡ଼ା କିଛି ନାହିଁ। ତା ଉପରେ କିଛି ଗୋଟେ ମୁଁ ଲେଖିଥିଲି ଏମିତି ଲିଟରେଚରରେ, ଯାହାକି ମୋତେ ବି ଭଲ ଲାଗେ ଆଉ ଆଇ ଥିଙ୍କ କିଛି ନ୍ୟୁଜ୍କୁ ବି ଭଲ ଲାଗିଛି। ଟିକେ ଶୁଣାନ୍ତୁ ଟିକେ ଆମକୁ। ଆଜ୍ଞା, ଆଚ୍ଛା, ଭଲ ଥିଲା କାହାଣୀ ଆମର, ଭଲ ପାଇବା ବି ଅଧିକା ଥିଲା, ତଥାପି ନା ଆମ ଭଲ ପାଇବା କଥାରେ ହିଁ ରହିଗଲା। ଆଚ୍ଛା, ଆପଣ କେବେ ଆଗରୁ କାହାକୁ କେବେ ଲଭ୍ କରିଛନ୍ତି? ଆଚ୍ଛା, ସେମିତି ଯଦି ନାଇଁ ତଥାପି ମାନେ ଆପଣ କିଛି ବି ଆପଣଙ୍କୁ କିଏ ପସନ୍ଦ ଆସିଥିବ। ନା ସେମିତି କିଛି ନାହିଁ, ମାତ୍ର ହେଇଥିଲା କିଛି ଇନସିଡେନ୍ସ। ଆକ୍ଚୁଆଲି ଭଲ ପାଇବା ତ କୁହାଯାଏନି, କିଛି ଗୋଟେ ଇନସିଡେନ୍ସ ହେଇଥିଲା। ବଟ୍ ସେ ଇନସିଡେନ୍ସ ମୋତେ କିଛି ଜିନିଷ ଶିଖେଇଥିଲା। ଯେମିତି ମୋର କିଛି ଗୋଟେ ଛୋଟିଆ ମୋଟିଆ ସାୟରୀ ଅଛି, ଯେମିତିକି ମୁଁ ଲେଖିଛି, ଗାଛ ଭାଙ୍ଗିଗଲେ ନା ଚେଷ୍ଟା କଲେ ସଜାଡ଼ି ହୁଏ, କିନ୍ତୁ ପୂର୍ବ ଭଳିଆ ରହେ ନାହିଁ। ଠିକ୍ ସେମିତି ସମ୍ପର୍କ ଭାଙ୍ଗିଗଲେ ନା ବିଶ୍ୱାସ ଆଉ ଭରସା କେବେ ବି ରହେ ନାହିଁ। ମୁଁ ଶୁଣିଛି ସବୁବେଳେ ଆପଣ ସାଇଡ଼୍ ଲେଖୁଛନ୍ତି, ୟୁଟ୍ୟୁବରୁ ବି ମୁଁ ବହୁତ ଶୁଣିଛି ଯେ ଆକ୍ଚୁଆଲି କ'ଣ ମାନେ କିଛି ହେଇଯାଉ ତା ବିଷୟରେ କିଛି। ନାଇଁ ସେମିତି କିଛି ନାହିଁ। ସେଟ୍ ସାଇରୀ ମାନେ ଯାହା ମୋ ସହିତ ବିତିଛି ମୁଁ ତାକୁ ନେଇ ସେଟ୍ ସାଇରୀ ଲେଖେ। ଆଉ ଛୋଟିଆ ମୋଟିଆ କିଛି ରହେ, ନିଜର କିଛି ଥିଙ୍କିଙ୍ଗ ଥାଏ ନା, ଆଉ ଟ୍ରାଏ କରେ ଯେମିତିକି ଏକ୍ସପୋଜ୍ କରିବା ପାଇଁ। ଏମିତି ନାହିଁ ଯେ କାହାର କିଛି କ୍ୟାରେକ୍ଟରକୁ ନେଇକି ଏକ୍ସପୋଜ୍ କରିବି, ମୋତେ ଯାହା ଫିଲିଙ୍ଗସ୍ ଅଛି ମୁଁ ତାକୁ ହିଁ ଏକ୍ସପୋଜ୍ କରିବା ପାଇଁ ସବୁବେଳେ ଟିକେ ଟ୍ରାଏ କରେ। ବଟ୍ କିଛି ସକ୍ସେସ୍ ହୁଏ, କିଛି ସକ୍ସେସ୍ ବି ହୁଏନି। ଲାଇକ୍ ଦ୍ୟାଟ୍ ଗୋଟେ ଯେମିତି ମୋର ଗୋଟେ ଲେଖିଛି ଲିରିକ୍ ଗୋଟେ ଲେଖିଛି ଯେଉଁ ଓଡ଼ିଆରେ, ସେମାନେ ହିଁ ଧୋକା ଖାଇଥାନ୍ତି ଯିଏ ନିଜଠୁ ଅଧିକା ଆଉ କାହାକୁ ଭଲ ପାଇଥାଏ। ଭାଇ ଓଡ଼ିଆରେ ତ ଆମେ ସବୁ ଶୁଣିଲୁ, ପ୍ଲିଜ୍ ଟିକେ ହିନ୍ଦୀରେ କିଛି କୁହନ୍ତୁ। ହିନ୍ଦୀରେ ଦ୍ୟାଟ୍ ମିନ୍ସ କିଛି ଗୋଟେ ଫିଲିଙ୍ଗସ୍ ଥିଲା ଏମିତି ନାଇଟ୍ରେ। ଯେମିତି ମୁଁ ଅଫିସରୁ ଆସିଲା ପରେ ବସିଥିଲି ରୁମ୍ରେ, ଗୋଟେ ଛୋଟିଆ ମୋଟିଆ ସାୟରୀ ଅଛି। ଯେମିତି ଶୋଇନଥିଲି, ତାପରେ କିଛି ଗୋଟେ ମାଇଣ୍ଡରେ ଆସିଥିଲା, ମୁଁ ତାକୁ ଲେଖିଥିଲି। रात भर जागता रहता हूँ तेरी याद में, रात भर जागता रहता हूँ तेरे याद में, रात भी लौट गई है तेरे जाने के बाद। आधी रात में दुनिया सो जाती है मगर मैं डूबा रहता हूँ तेरे याद में।